ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଦେଓପଟାଙ୍ଗୀ ଗ୍ରାମରେ ଥିବା ଏକ କୂଅରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ପଟାଙ୍ଗୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୀର୍ଘ ପାଞ୍ଚ ଦିନ ଧରି ଏହି ଛାତ୍ରୀ ନିଖୋଜ ଥିବାରୁ ତାଙ୍କ ପରିବାର ଲୋକେ ଛାତ୍ରୀଙ୍କୁ ଖୋଜୁଥିଲେ। ପରେ ଗ୍ରାମବାସୀ କୂଅରେ ମୃତଦେହ ପଡ଼ିଥିବା ଦେଖି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।